ରାଧେ ରାଧେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ସୁନ୍ଦର ଏକ ନୂଆ ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି, ନିତ୍ୟକର୍ମ ସାରିବା ପରେ ପେଟକୁ ଭରି ନେବା ନିହାତି ଆବଶ୍ୟକ, ଯେଉଁଟାକି ମୁଁ ଏବେ ଉପମା ଭରି ନେଲି ପେଟରେ ଆଉ ବାହାରି ଗଲି ମନ୍ଦିରକୁ। ମନ୍ଦିରରେ ଯେହେତୁ ବାବାଙ୍କ ଜନ୍ମ ଉତ୍ସବ ଅଛି, ସେଥିପାଇଁ ଆମର କିଛି କାମ ଥିଲା। କାମ ସାରିବା ଆସିଲା ପରେ ବହୁତ ଲେଟ୍ ହେଇଯାଇଥିଲା। ବୋଉ କହିଲେ, ଜଲ୍ଦି ଜଲ୍ଦି ଦ୍ୱିପହର ଖାଇବା ଖାଇନି, ଆମେ ଯିବା ଧାନ ଆଣିବା ପାଇଁ, ଯେହେତୁ ଆମର ମାଣବସା ଗୁରୁବାର ଆଗକୁ ଆସୁଛି। ବୋଉ ମୁଁ ବାହାରି ଯାଇଥିଲୁ ଆଉ ଏଇଠି ଏତେ ସୁନ୍ଦର ଦୃଶ୍ୟ ଦେଖି ବୋଉ କହିଲେ, ବୋଉ, ମୋର ଟିକେ ଭିଡ଼ିଓ ବନା। ତ ବୋଉ ମୁଁ ଚାଲିଲୁ ଧାନ ଆଣିବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ଏଇଠି ମୋର ଗେଟଅପ୍ଟା ଦେଖି ଆପଣ ଭାବୁଥିବେ ପୁରା ଚାଷୀ ଘର ଛୁଆ। ଆଉ ମୁଁ ଏଇଠି ଚାଷୀ ଘର ଛୁଆ ଭଳି ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ମୁଁ ମୁଣ୍ଡରେ ପଗଡ଼ି ବାନ୍ଧିକି ବୋଉ ପଚାରିଲି, ବୋଉ, କେଉଁ ଦିଗକୁ ଅନେଇକି ଧାନ କାଟନ୍ତି? ବୋଉ କହିଲା, ପୂର୍ବ ଦିଗକୁ ଆଉ ଜୁହାର ହେଇକି କାଟିବୁ। ତ ମୁଁ କାଟି ନେଇଥିଲି। କାଟିଲା ପରେ ମୁଁ ମୋ ପ୍ରକୃତି ମାକୁ ଅନୁଭବ କରିଥିଲି, ବହୁତ ସୁନ୍ଦର ଲାଗିଥିଲା। ତାପରେ ମୁଁ ମୁଣ୍ଡରେ ମୁଣ୍ଡେଇକି ଆଣିଲା ବେଳେ ମୋର ମନେ ପଡ଼ିଗଲା ଛୋଟବେଳେ କଥା। ମୋ ବାପା ମୋତେ ଏଇଭଳିଆ ମୁଣ୍ଡରେ ଦେଇଦିଅନ୍ତି, କୁହନ୍ତି, ଜଲ୍ଦି ଯା, ଘରେ ପକେଇକି। ଧାନ ରଖିଦେଇ ଆଉ ଏଠି ଆସିଲା ବେଳେ ସନ୍ଧ୍ୟା ହେଇଗଲା। ଆଉ ତାପରେ ମୋ ପିଲାମାନେ ଆସିଗଲେ ଶିଶୁ ଦିବସ ପାଇଁ।